ଆତ୍ମୀୟ ସ୍ୱଜନଙ୍କୁ ହରାଇବାର ଦୁଃଖ, ପୁଣି ମୃତ ବ୍ୟକ୍ତିଙ୍କୁ ଷ୍ଟ୍ରେଚରରେ ବୋହି ନେବାର ଯନ୍ତ୍ରଣା, ଏଥିରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି ମୃତକଙ୍କ ପରିବାର ଲୋକେ। ରାଜ୍ୟ ସରକାରଙ୍କ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥାର ଇଏ ହେଉଛି ନଗ୍ନ ଚିତ୍ର। ଷ୍ଟ୍ରେଚରରେ ଶବ ଧରି ଦୀର୍ଘ 8 କିଲୋମିଟର ଚାଲିଲେ ପରିବାର ଲୋକେ। ହସ୍ପିଟାଲରୁ ମୃତଦେହ ନେବା ଲାଗି ମହାପ୍ରୟାଣ ଗାଡ଼ି ପାଇଁ କେତେ କାକୁତି ମିନତି ହେଲେ ପରିବାର ଲୋକେ, କିନ୍ତୁ କେହି ଶୁଣିଲେନି। ଶେଷରେ କିଟ୍କିଟ୍ ଅନ୍ଧାର ରାତିରେ ଷ୍ଟ୍ରେଚରରେ ଶବ ଧରି ବାଟ ଚାଲିଲେ। ଆଖିରୁ ଅଶ୍ରୁଧାର ନିଗିଡ଼ି ପଡ଼ୁଥାଏ, ତଥାପି ଆଗକୁ ଆଗକୁ ମାଡ଼ି ଚାଲିଥିଲେ। ନୂଆପଡ଼ା ଜିଲ୍ଲା ସିନାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଏଭଳି ଅଭାବନୀୟ ଘଟଣା ସାମ୍ନାକୁ ଆସିଛି। ସିନାପାଲି ବ୍ଲକ ଗଡ଼ରାମାଲୋ ଗାଁର ସରସ୍ୱତୀ ସାଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଆଉ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ ଇଏ ହେଉଛି ତା ପରର ଦୃଶ୍ୟ। ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା ଭିତରେ ଇଏ କି ପ୍ରକାର ଦୃଶ୍ୟ? ଗରିବ ଗୁରୁବାଙ୍କ ପାଇଁ ସରକାରୀ ହସ୍ପିଟାଲରେ ଇଏ କି ପ୍ରକାର ବ୍ୟବସ୍ଥା? ଆତ୍ମୀୟଙ୍କୁ ହରାଇବାର କଷ୍ଟ, ପୁଣି ଷ୍ଟ୍ରେଚରରେ ବୋହି ନେବାର ଯନ୍ତ୍ରଣା। ଭାତ ହାଣ୍ଡିରୁ ଗୋଟିଏ ଭାତ ପରଖିଲା ପରେ ଅନୁମାନ କରିପାରୁଥିବେ ମହାପ୍ରୟାଣ ଗାଡ଼ି ପାଇଁ ଗ୍ରାମାଞ୍ଚଳ ଲୋକେ କେତେ ହଇରାଣ ହରକତ ହେଉଥିବେ। ସେପଟେ ହସ୍ପିଟାଲର ଇନଚାର୍ଜ କହୁଛନ୍ତି, ଆମ ହସ୍ପିଟାଲରେ ମହାପ୍ରୟାଣ ଗାଡ଼ିର ବ୍ୟବସ୍ଥା ନାହିଁ। ତେବେ ଏଭଳି ପରିସ୍ଥିତିରେ ରୋଗୀଙ୍କ ପରିବାର ଲୋକେ କରିବେ କ'ଣ? ଯାହାଙ୍କ ପାଖରେ ଟଙ୍କା ନାହିଁ, ସେମାନେ ନିଜ ଲୋକଙ୍କୁ ଘରକୁ ନେଇ ଯିବେ କେମିତି? ଯାହାକି ସରକାରୀ ହସ୍ପିଟାଲର ଅବ୍ୟବସ୍ଥାକୁ ପଦାରେ ପକାଉଛି। 8ଟାରେ ଆସିଲା କି ଆଜ୍ଞା, ସେ ମୃତ ଘୋଷଣା କଲେ ଆରୁ ଗାଡ଼ି ଦେମୁ ବୋଲି ବୋଲି ଆଜ୍ଞା ଫୋନ୍ କରି ଆଜ୍ଞା ଏବେ ପତେ ଏତିକି ଟାଇମ୍ ହେଇଗଲା ନା, 15 ଘଣ୍ଟା 15 ମିନିଟ୍ ପହଞ୍ଚିବା ବୋଲୁଛନ୍ ଆର୍ ଆଜ୍ଞା ସେ ଗାଡ଼ି ନେଇ ଆସିଲା। ସେତେ ଘରେ ଗୋଟେ କେନାନୁ ଝିଅ ଗୋଟେ ନେଇକି ସିରିୟସ୍ ହେଇଗଲା ବୋଲିକରି ଫୋନ୍ କଲାକେ ଆମେ ଷ୍ଟ୍ରେଚର୍ରେ ଘିଚି କରି ନେଉଛୁ ଆଜ୍ଞା। ଆମର ଶୁଣନ୍ତୁ, ଆମର ମହାପ୍ରାଣ ଗାଡ଼ି ହିଁ ନାହିଁ, ସିନାପାଲି ହସ୍ପିଟାଲରେ ନାହିଁ, ତ ସେଇଟା ଖରିଆର DHSରେ ଆଭେଲେବୁଲ୍ ଅଛି, ତ ଆମେ ପର୍ସନାଲ ଆରେଞ୍ଜ କରିକି ହିଁ ଦେଉଛୁ। ସେମିତି ଡିଟେଲ୍ ମୋତେ କେହି ଜଣେଇ ନାହାନ୍ତି, ଖାଲି କହିଛନ୍ତି ପେସେଣ୍ଟ ଆସିଥିଲା, ମ୍ୟାଡ଼ାମ୍ ଅଛନ୍ତି, ନର୍ଗିସ୍ ମ୍ୟାଡ଼ାମ୍ ଡ୍ୟୁଟିରେ ଅଛନ୍ତି, ତ ତାଙ୍କର ସେ ପେସେଣ୍ଟର ଡେଥ୍ ହେଲା ପରେ ଗାଡ଼ି ଆରେଞ୍ଜ ପାଇଁ ଆମର ତ ହସ୍ପିଟାଲ ତ ମହାପ୍ରାଣ ଗାଡ଼ି ନାହିଁ, ତ ସେଥିପାଇଁ ଆମେ ପର୍ସନାଲ ଗାଡ଼ି ଆରେଞ୍ଜ କରିକି ଦିଆହେଉଛି। ଖଡ଼ିଆଳରୁ କୁନାଲ ଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।